ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀଙ୍କ ତାଲିକା ଏଥିରେ ଆଡ଼୍ କରାଯାଇଛି, ତ ଆପଣମାନେ ଜାଣିଥିବେ ଏଠାରେ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିଥିଲା। ପ୍ରଥମଟି ରହୁଥିଲା ଅନୁମୋଦିତ ତାଲିକା, ମାନେ ଇଲିଜିବୁଲ ଲିଷ୍ଟ, ଯେଉଁମାନେ ସବୁ ଇଲିଜିବୁଲ ଥିଲେ ଏବଂ ଟଙ୍କା ପାଇଛନ୍ତି ତ ସେମାନଙ୍କର ନାଁ ସେଠାରେ ଶୋ କରୁଥିଲା। ଏବଂ ସେକେଣ୍ଡଟି ରହୁଥିଲା ପ୍ରତ୍ୟାଖ୍ୟାନ ତାଲିକା, ମାନେ ଇନ୍ ଇଲିଜିବୁଲ ଲିଷ୍ଟ, ମାନେ ଯେଉଁମାନେ ସବୁ ଇଲିଜିବୁଲ ନୁହନ୍ତି ତ ସେମାନଙ୍କର ନାମ ସେଠାରେ ଶୋ କରୁଛି। ତ ଦେଖନ୍ତୁ, ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ତ କ'ଣ ସବୁ ପରିବର୍ତ୍ତନ କରାଯାଇଛି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ସହିତ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଆସୁଥିଲା କି ଆମର ନାଁଟି ଇଲିଜିବୁଲ ଲିଷ୍ଟରେ ଶୋ କରୁନି କିମ୍ବା ଇନ୍ ଇଲିଜିବୁଲ ଲିଷ୍ଟରେ ମଧ୍ୟ ଶୋ କରୁନି, ତ ଆମେ ଟଙ୍କା ପାଇବୁ କି ନାହିଁ, ତ ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ତା ପୂର୍ବରୁ ବାସ୍ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ କି ଭିଡ଼ିଓ ଦେଖିବା ସହିତ ଯେପରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଏବଂ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ଯାହାଫଳରେ କି ଆମେ ଯେଉଁ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼୍ କରୁଛୁ ତ ତା'ର ନୋଟିଫିକେସନ୍ ସଠିକ୍ ଟାଇମ୍ରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଜାଣିବା କି କ'ଣ ସବୁ ପରିବର୍ତ୍ତନ ହୋଇଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ରେ ରହିଛେ। ତ ତଳକୁ ସ୍ଲାଇଡ଼୍ କରିକି ମୁଁ ହିତାଧିକାରୀଙ୍କ ତାଲିକା ଯେଉଁ ଲେଖା ହିତାଧିକାରୀ ତାଲିକା, ତ ତା ଉପରେ କ୍ଲିକ୍ କରୁଛି। ତ ତା ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଦେଖନ୍ତୁ, ମୁଁ କୌଣସି ବି ଜିଲ୍ଲା ଏଠାରେ ଚୟନ କରିକି ଆପଣଙ୍କୁ ବାସ୍ ଡେମୋ ପାଇଁ ଦେଖାଉଛି କି କ'ଣ ପରିବର୍ତ୍ତନ ହୋଇଛି। ତ ଦେଖନ୍ତୁ, ମୁଁ କିଛି ବି ଏଠାରେ ଚୁଜ୍ କରିନେଲି। ତା'ପରେ ଏଠାରେ ଯେଉଁ ଦେଖନ୍ତୁ ଅପସନ୍ ରହିଛି, ତ ଦେଖନ୍ତୁ ଉପରେ କ୍ଲିକ୍ କରିବି। ତ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିଯିବ, ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା। ତ ଆପଣମାନେ ଯଦି ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି ତ ଏହିଭଳି ଭାବରେ ଚେକ୍ କରିପାରିବେ। ବାସ୍ ଏଠାରେ ଆପଣଙ୍କର ନିଜର ସବୁ ଡିଟେଲ୍ସ ଦେବେ, ଯେମିତିକି ଆପଣଙ୍କର ନିଜର ଜିଲ୍ଲା, ତା'ପରେ ନିଜର ବ୍ଲକ୍ ବା ୟୁଏଲ୍ବି ଦେବେ, ତା ସହିତ ଆପଣଙ୍କର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ର ନମ୍ବର ଏଠାରେ ଦେଇକରି ଦେଖନ୍ତୁ ଉପରେ କ୍ଲିକ୍ କଲେ ଆପଣ ନିଜର ସବୁ ଡିଟେଲ୍ ଆପଣ ନିଜର ଲିଷ୍ଟ ସବୁ ଚେକ୍ କରିପାରିବେ। ତ ଏଠାରେ ଦେଖନ୍ତୁ ଚେଞ୍ଜେସ୍ ଯେଉଁ ହେଇଛି ପ୍ରତ୍ୟାଖ୍ୟାନ ତାଲିକାରେ ହେଇଛି, ମାନେ ଇନ୍ ଇଲିଜିବୁଲ ଯେଉଁ ଲିଷ୍ଟ ଆସେ ତ ସେଥିରେ ଚେଞ୍ଜେସ୍ କରାଯାଇଛି। ତ ତା'ପରେ ମୁଁ କ୍ଲିକ୍ କରୁଛି, ତ ତା'ପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠାରେ ଓପନ୍ ହୋଇଗଲା। ଦେଖନ୍ତୁ ଏଠାରେ ଲେଖା ହେଇଛି ଇନ୍ ଇଲିଜିବୁଲ ରିପୋର୍ଟ। ତ ଏଠାରେ ଯେଉଁମାନଙ୍କର ସବୁ ନାଁ ଥିବ ତ ସେମାନେ ଇନ୍ ଇଲିଜିବୁଲ ଅଟନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ ତ ସେମାନେ ଟଙ୍କା ପାଇବେ ନାହିଁ। ତ ଦେଖନ୍ତୁ ଯେଉଁ ପରିବର୍ତ୍ତନ ହୋଇଛି, ଏଇ ଯେଉଁ ରିଜନ୍ ଗୁଡ଼ାକରେ ପରିବର୍ତ୍ତନ ହୋଇଛି, ତ ରିଜନ୍ ଗୁଡ଼ାକରେ ନାହିଁ, ଏଠାରେ ଯେଉଁ କୋଡ଼୍ ସବୁ ଦେଖନ୍ତୁ ଲେଖା ହେଇଛି ସାଇଡ଼୍ରେ, ଏ କୋଡ଼୍ ଗୁଡ଼ାକରେ ସବୁ ପରିବର୍ତ୍ତନ କରାଯାଇଛି। କାରଣ କିଛି ଭୁଲ୍ଭାଲ୍ ସବୁ ରହୁଥିଲା ଏଠାରେ, ଦେଖିପାରୁଥିବେ ଯେଉଁ ଇନ୍ ଇଲିଜିବୁଲ ରିଜନ୍ ଲେଖା ହେଇଛି, ଏ କୋଡ଼୍ରେ କିଛି ଭୁଲ୍ଭାଲ୍ ରହୁଥିଲା। କିଛି ଲୋକଙ୍କର କିଛି ଅଲଗା କୋଡ଼୍ ଦିଆଯାଉଥିଲା, ଆଉ କିଛି ଲୋକଙ୍କର କିଛି ଅଲଗା କୋଡ଼୍, ତ ସେଥିରେ ସବୁ ସଂଶୋଧନ କରାଯାଇଛି। ତ ଯେମିତିକି ଦେଖିପାରୁଥିବେ ଏଇ 4 ପଏଣ୍ଟ ଏବଂ 9 ପଏଣ୍ଟକୁ ମଧ୍ୟ ଅଲ୍ଟରନେଟିଭ୍ କରାଯାଇଛି। ପୂର୍ବରୁ ଏଇ ଯେଉଁ 9 ପଏଣ୍ଟଟି ଏଠାରେ 4 ଶୋ କରୁଥିଲା ଏବଂ 4 ପଏଣ୍ଟଟି 9 ଶୋ କରୁଥିଲା, ତ ସେଇଟାକୁ ପରିବର୍ତ୍ତନ କରାଯାଇଛି। ତା'ପରେ ସେମିତି 6 ଏବଂ ଦେଖିପାରୁଥିବେ 7 ପଏଣ୍ଟକୁ ମଧ୍ୟ ଚେଞ୍ଜେସ୍ କରାଯାଇଛି। ପୂର୍ବରୁ 6 ପଏଣ୍ଟଟି 7 ଶୋ କରୁଥିଲା ଏବଂ 7 ଯେଉଁ ରିଜନ୍ ଲେଖାଯାଇଛି ସେଇଟା 6 ଶୋ କରୁଥିଲା। ତେଣୁ ସେଥିରେ ଲୋକମାନେ ସବୁ କନଫ୍ୟୁଜ୍ ରହୁଥିଲେ କି ଆମ ପରିବାର ତ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ନାହାନ୍ତି, ତ ଆମ ପରିବାରର କାହିଁ ନାଁ ସେଠାରେ ଶୋ କରୁଛି। ଦେଖନ୍ତୁ ରିଜନ୍ ସବୁ ଠିକ୍ ଅଛି, କିନ୍ତୁ ଯେଉଁ କୋଡ଼୍ ଏଠାରେ ଲେଖାଯାଉଥିଲା ସେ କୋଡ଼୍ଟିରେ ସଂଶୋଧନ କରାଯାଇଛି। ଦେଖନ୍ତୁ ଏଇ ଯେଉଁ 6 ଏବଂ 7 ପଏଣ୍ଟକୁ ନେଇକରି ବହୁତ ସାରା କମେଣ୍ଟ ମଧ୍ୟ ଆସୁଥିଲା କି କହୁଥିଲେ କି ଆମର ତ କେହି ଫ୍ୟାମିଲିରେ କି ଆମେ କେହି କଳାକାର, ଦେଖନ୍ତୁ ଏଠି ଯେଉଁ ଲେଖାହେଇଛି କି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ତ ଆମେ ବି କେହି ପାଉନୁ, ତ ଆମକୁ କାହିଁ କାଟିଛନ୍ତି। ତ ଦେଖନ୍ତୁ ସେଇଟାକୁ ବର୍ତ୍ତମାନ ଏକ୍ସଚେଞ୍ଜ କରାଯାଇଛି, କାରଣ ପୂର୍ବରୁ ସେଠାରେ 7 ପଏଣ୍ଟ ବୋଲି ମେନ୍ସନ୍ କରିଦେଉଥିଲେ। ତ ଦେଖନ୍ତୁ 6-7 ଯେହେତୁ ପଏଣ୍ଟ ଚେଞ୍ଜ ହୋଇଯାଇଛି, ତ 6 ପଏଣ୍ଟରେ ବର୍ତ୍ତମାନ ଲେଖା ଅଛି କି ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍ ମୋର ଦେନ୍ 1500 ପର୍ ମନ୍ଥ ଅର୍ 18,000 ପର୍ ଇୟର୍। ତ ଏ ରିଜନ୍ଟାକୁ ବର୍ତ୍ତମାନ ଆପଣ ଦେଖିପାରିବେ, ଯଦି ଆପଣ 1500 ମାସକୁ ସ୍କଲାରସିପ୍ ପାଉଥିବେ କିମ୍ବା 18,000 ବର୍ଷକୁ ସ୍କଲାରସିପ୍ ପାଉଥିବେ ତ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ବର୍ତ୍ତମାନ ଆପଣ ସବୁ ରିଜନ୍ଗୁଡ଼ିକୁ ଚେକ୍ କରିପାରିବେ। ରିଜନ୍ ତ ସେମ୍ ସବୁ ଅଛି, କିନ୍ତୁ ଯେଉଁ କୋଡ଼୍ ଗୁଡ଼ାକ ରହିଥିଲା ସେ କୋଡ଼୍ ଗୁଡ଼ାକରେ ସବୁ ଚେଞ୍ଜେସ୍ କରାଯାଇଛି। ତ ଆପଣଙ୍କର କ'ଣ ସେଠାରେ କୋଡ଼୍ ଶୋ କରୁଛି, ଯଦି ଆପଣଙ୍କର ନାଁ ଇନ୍ ଇଲିଜିବୁଲ ଲିଷ୍ଟରେ ଅଛି ତ ସେ କୋଡ଼୍ ଅନୁସାରେ ଆପଣମାନେ ଏଠାରେ ତା'ର କାରଣ ମଧ୍ୟ ସବୁ କିଛି ଚେକ୍ କରିପାରିବେ। ତା'ପରେ ଦେଖନ୍ତୁ ଆପଣଙ୍କର କମେଣ୍ଟ ଆସୁଥିଲା କି ଆମର ନାଁ ଇଲିଜିବୁଲ ଲିଷ୍ଟରେ ନାହିଁ କି ଇନ୍ ଇଲିଜିବୁଲ ଲିଷ୍ଟରେ ନାହିଁ, ତ ଆମେ ଟଙ୍କା ପାଇବୁ କି ନାହିଁ। ତ ଦେଖନ୍ତୁ ସେଥିପାଇଁ ଆପଣଙ୍କୁ ବାସ୍
ଏଠାରେ ଗୋଟେ ଅପସନ୍ ଯେହେତୁ ଏଠାରେ ଗୋଟେ ଅପସନ୍ ରହିଛି ଆବେଦନ ସ୍ଥିତି, ତ ସେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ଆପଣ ନିଜର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଥିବ ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯଦି ଇଲିଜିବୁଲ୍ ହୋଇଯିବେ ତ ଆପଣମାନେ ଟଙ୍କା ପାଇଯିବେ ନେକ୍ସଟ କିସ୍ତିରେ। ଏଠାରେ କେମିତି ଚେକ୍ କରିବେ ନା, ବାସ୍ ଆପଣଙ୍କର ଏଠାରେ ଆଧାର ନମ୍ବର ଦେବେ, ଆଧାର ନମ୍ବର ଦେଇସାରିଲା ପରେ ଏଠାରେ ଯେଉଁ ବକ୍ସ ରହିଛି ତା'ପରେ ଟିକ୍ ମାର୍କ କରିବେ ମାନେ କ୍ଲିକ୍ କରିବେ। ତା'ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ସେ ମୋବାଇଲ ନମ୍ବରଟି ଗୋଟେ OTP ଯିବ, ବାସ୍ ସେ OTPଟିକୁ ଏଠାରେ ପୁଟ୍ କରିସାରିଲା ପରେ ଆପଣଙ୍କର ସବୁ କିଛି ସେଠାରେ ଶୋ କରିଯିବ। ଯଦି ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ କିମ୍ବା ଅଣ୍ଡର ପ୍ରୋସେସ୍ କିମ୍ବା ଫିଲ୍ଡ ଭେରିଫିକେସନ୍ ଏମିତି କିଛି ଶୋ କରୁଛି ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କର ସେଇଟା ଇଲିଜିବୁଲ୍ ହୋଇଯିବ ତ ଆପଣମାନେ ଟଙ୍କା ପାଇଯିବେ। ତା'ପରେ ଦେଖନ୍ତୁ ଏଇ ଯେଉଁ ଲିଷ୍ଟରେ ସବୁ ନାଁ ଆସୁଛି, ତ ସେ ଲିଷ୍ଟ ମଧ୍ୟ ଆପଣମାନେ ଭାବନ୍ତୁନି କି ଫାଇନାଲ ଲିଷ୍ଟ ସବୁ ଆସୁଛି, ସେ ଲିଷ୍ଟରେ ସବୁବେଳ ପାଇଁ ଚେଞ୍ଜେସ୍ ମଧ୍ୟ କରାଯିବ। କାରଣ ଦେଖନ୍ତୁ ପ୍ରତିଦିନ ମଧ୍ୟ ଲୋକମାନେ ଆପ୍ଲାଏ କରୁଛନ୍ତି ଏବେ ବି, ଏବଂ ପର୍ଯ୍ୟାୟ ଅନୁସାରେ ମଧ୍ୟ ଟଙ୍କା ଦିଆଯାଉଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ 2 ପର୍ଯ୍ୟାୟରେ ଟଙ୍କା ଦେଇସାରିଲାଣି, ଏବଂ ଥାର୍ଡ଼ ଫେଜ୍ର ମଧ୍ୟ ଟଙ୍କା ଦିଆଯିବ ଏଇ ଦୀପାବଳିକୁ, ଯାହାକି ଜଣାପଡ଼ୁଛି। ତ ସେ ଲିଷ୍ଟ ଗୁଡ଼ାକରେ ମଧ୍ୟ ଚେଞ୍ଜେସ୍ କରାଯିବ, ତେଣୁ ସେ ଲିଷ୍ଟ ଯେଉଁ ସବୁ ଆସୁଛି ତାକୁ ଫାଇନାଲ ଲିଷ୍ଟ ବୋଲି ଭାବିବେନି, ଏବଂ ଆପଣଙ୍କର ନାଁ ଯଦି ଲିଷ୍ଟରେ ରହୁନି ତ ଆପଣମାନେ ୱେଟ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ, ଆପଣଙ୍କର ରିପ୍ଲାଏ ମିଳିଯିବ। ଏବଂ ଆପଣମାନଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମିଳିଯାଇଛି, ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଆପଣମାନେ ଜଏନ୍ ହୋଇପାରିବେ, ଏବଂ ଭିଡ଼ିଓଟିକୁ ଯେପରି ସମସ୍ତଙ୍କ ସହିତ ସେୟାର୍ କରିନେବେ, ତେବେ ଯାହାଫଳରେ କି ସେମାନେ ମଧ୍ୟ ଏହି ଅପଡ଼େଟ୍ଟି ଜାଣିପାରିବେ। ଧନ୍ୟବାଦ।